ନାବାଳିକା ଦୁଷ୍କର୍ମ କରିକୁ 20 ବର୍ଷ ସଶ୍ର ମକାରାଦଣ୍ଡ ଦେଶ 20 ବର୍ଷ ଜେଲ୍ ଦଣ୍ଡ ସହ 20,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଜୋରିମାନା ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡ ରାୟ ଶୁଣାଇଲେ କଟକ ସ୍ୱତନ୍ତ୍ର ପୁଷ୍କ ଆଡ଼ହକ୍ ଫାଷ୍ଟ ଟ୍ରାକ୍ କୋର୍ଟ 2018 ଅଗଷ୍ଟ 12 ତାରିଖରେ ଜଗତପୁର ନିମ୍ପୁରରେ ଘଟିଥିଲା ଏହି ଦୁଷ୍କର୍ମ 12 ବର୍ଷର ନାବାଳିକା ଘରେ ଏକାଠିଆ ବେଳେ ଘରେ ପଶି ଭିତରପଟୁ କବାଟ ବନ୍ଦ କରି ଦୁଷ୍କର୍ମ କରିଥିଲା ଦୋଷୀ ଏହି ଘଟଣାରେ ଅଭିଯୁକ୍ତ ତୋଫାନ କୁମାର ଜେନାଙ୍କୁ ଦୋଷୀ ସାବ୍ୟସ୍ତ କଲେ କୋର୍ଟ 14 ତଥ୍ୟ ପ୍ରମାଣ ଏବଂ 16 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଏହି ନିର୍ଦ୍ଦେଶ ପୀଡ଼ିତା ନାବାଳିକାକୁ 5,00,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ପୀଡ଼ିତାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ବ୍ୟାଙ୍କରେ ଏହି ଟଙ୍କା ଫିକ୍ସଡ୍ ଡିପୋଜିଟ୍ ହୋଇ ରହିଥିବ ଜିଲ୍ଲା ଆଇନସେବା ପ୍ରାଧିକରଣ ଜରିଆରେ ଦିଆଯିବ କ୍ଷତିପୂରଣ ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିଲେ ସ୍ୱତନ୍ତ୍ର ପିପି ବିଶ୍ୱଜିତ ରାୟ ବ୍ୟୁରୋ ରିପୋର୍ଟ ଓଡ଼ିଶା ମୋବାଇଲ୍ ରିପୋର୍ଟ